ପିଲାମାନେ ସୁପ୍ରଭାତ। ଆଜି ଆମେ ମାତ୍ରା ବିଷୟରେ ପଢ଼ିବା। ଆମେ ଜାଣିଛେ ଆମର ସ୍ୱରବର୍ଣ୍ଣ କେତୋଟି କହିଲ ନା 11ଟି। ଏଇ 11ଟି ବର୍ଣ୍ଣର ଯେଉଁ ସାଙ୍କେତିକ ଚିହ୍ନ ଅଛି ତାକୁ ଆମେ କ'ଣ କହିଥାଉ ନା ମାତ୍ରା କହିଥାଉ। ଅ ବ୍ୟତୀତ ଆଉ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲେ ସେଗୁଡ଼ିକର ସାଙ୍କେତିକ ଚିହ୍ନ ଗୁଡ଼ିକୁ ଆମେ ମାତ୍ରା ବା କାର ବୋଲି କହିଥାଉ। ଯଥା କ'ଣ ନା ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର ଇତ୍ୟାଦି। ଆଚ୍ଛା ଦେଖ, ଏଇ ଯେଉଁ ସ୍ୱର ବର୍ଣ୍ଣର ଚିହ୍ନ ଗୁଡ଼ିକ ବା ସାଙ୍କେତିକ ରୂପ ଗୁଡ଼ିକ କିପରି, ଆସ ଆମେ ଲେଖି ଦେଖିବା। ଦେଖ, ଏଇଟା ହେଲା ଆ, ସ୍ୱର ବର୍ଣ୍ଣ ଥିଲା, ତାର ମାତ୍ରା ହେଲା ଏଇଭଳି କ'ଣ ନା ଆ କାର, ବ ଯୁକ୍ତ ଆ ସମାନ ହେଲା ବା। ସେପରି ହର୍ଷେଇ, ତାର ସାଙ୍କେତିକ ଚିହ୍ନ ହେଲା ଏଇଭଳି, ଏଇଟାକୁ ହେଲା ହର୍ଷେଇକାର, ପ ଯୁକ୍ତ ହର୍ଷେଇ ସମାନ ହେଲା ପି। ଦୀର୍ଘଇ, ଦୀର୍ଘଇକାର ହେଲା ଏଇଭଳିଆ ତାର ସାଙ୍କେତିକ ଚିହ୍ନ, ଦ ଯୁକ୍ତ ଦୀର୍ଘଇ ସମାନ ହେଲା ଦି। ହର୍ଷଉ, ହର୍ଷଉକାର ତାର ସାଙ୍କେତିକ ଚିହ୍ନ ହେଲା ଏଇଭଳି, ତେଣୁକରି ପ ଯୁକ୍ତ ହର୍ଷଉ ସମାନ ହେଲା ପୁ। ଦୀର୍ଘଉ, ଦୀର୍ଘଉର ସାଙ୍କେତିକ ଚିହ୍ନ ହେଲା ଏଇଭଳି, ତାହେଲେ ତାର ହେଲା କ'ଣ ନା ଦୀର୍ଘଉକାର, ଦ ଯୁକ୍ତ ଉ ସମାନେ ଦୀର୍ଘଉ। ସେଇଭଳି ରୁ, ରୁର ହେଲା ରୁକାର ସମାନେ ନ ଯୁକ୍ତ ରୁ ସମାନ ହେଲା ନୃ। ସେଭଳି ଏକାର, ଏକାର ହେଲା ର ଯୁକ୍ତ ଏ ସମାନ ରେ। ଐକାର ହେଲା ତାର ସାଙ୍କେତିକ ଚିହ୍ନ ଏଇଭଳି, ଐ ସ ଯୁକ୍ତ ଐ ସମାନ ହେଲା ସଇ। ଓ, ଓର ସାଙ୍କେତିକ ଚିହ୍ନ ଏଇଭଳି, ଏଟାକୁ ହେଲା ଓକାର, ଗ ଯୁକ୍ତ ଓ ସମାନ ଗୋ। ସେମିତି ହେଲା ଔ, ତାର ସାଙ୍କେତିକ ଚିହ୍ନ ହେଲା ଔକାର, କରେ ଔ ମିଶିଲେ କଉ। ଧନ୍ୟବାଦ।